ଆମେ ହେଲୁ ଓଡ଼ିଆ 12 ମାସରେ 13 ପର୍ବ। ପିଠା ତ ସବୁବେଳେ ବନାଯାଏ ଘରେ। ଯେହେତୁ ଆଗକୁ ଆସୁଛି ରଥଯାତ୍ରା, ସେ ରଥଯାତ୍ରା ସ୍ପେଶାଲ ଆଜି ଆମେ ପ୍ରସ୍ତୁତ କରିବା ନୂଆ ଶୈଳୀରେ ପିଠା। ଆପଣମାନେ ତ କାକରା ପିଠା ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏମିତି ପ୍ରୋସେସ୍‌ରେ ବନାନ୍ତୁ, ବିନା ଦେଖିବେ ଆପଣମାନେ ଅଟାରେ ବନେଇ ପାରିବେ, ବିନା ମଇଦାରେ ବନେଇ ପାରିବେ। ଆଉ ଏମିତିରେ ଛୋଟ ଗିନା ଯଦି ଚାଉଳ ଚୁନା ଅଛି ନା ବା ଚାଉଳ ଅଛି ନା, ତାହେଲେ ବନିକି ରେଡ଼ି ହେଇଯିବ ଟେଷ୍ଟି କୁରକୁରେ ଏଠି କାକରା ପିଠା। ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ଛେନା ଭଳି ହିଁ ରହିଛି। ତ ଚାଲନ୍ତୁ ଲେଟ୍ ନ କରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲିକ କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କାକରା ପିଠାକୁ ବନେଇବା ପାଇଁ ଯେହେତୁ ଆଜି ଆମେ ଚାଉଳ କାକରା ପ୍ରସ୍ତୁତ କରିବା, ତ ଚାଉଳକୁ କିଛି ସମୟ ଆମେ ବତୁରେଇ ଦେବା। ଗୋଟେ ଘଣ୍ଟାକୁ ମୁଁ ଗୋଟେ ଘଣ୍ଟା ପାଖାପାଖି ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ଚାଉଳଟା ପୁରା ବତୁରି ଯାଇଛି। ଆଉ ହାଫ୍ ଗ୍ଲାସ୍ ଚାଉଳ ବତୁରେଇଥିଲି। ଆପଣମାନେ ଯେତିକି କାକରା ବନେଇବାକୁ ଚାହିଁବେ ସେ ଅନୁସାରେ ଚାଉଳ ବତୁରେଇବେ। ଆଉ ଚାଉଳଟା ବତୁରି ସାରିବା ପରେ ଗୋଟେ ଜାର୍ ଆମେ ଏଡ୍ କରିଦେବା। ଭଲ ଫ୍ଲେଭର୍ ପାଇଁ ଅଳେଇଚ, ଗୋଲମରିଚ ଏଡ୍ କରିଦେବା। ଆଉ ଦେଖନ୍ତୁ ଗୋଟେ ଛୋଟ ଗିନା ମୁଁ ସେଥିରେ ସୁଜି ଏଡ୍ କରିଦେଲି। ଆଉ ହାଫ୍ ଗିନା ସେ ଛୋଟ ଗିନାରେ ପାଣି ଦେଇଦେଲି। ପାଣି ଏକାଥରେ ଏଡ୍ କରିବେନି, ଅଳ୍ପ ଅଳ୍ପ କରି ଏଡ୍ କରିବେ। ଯେମିତି ମିକ୍ସର ଗ୍ରାଇଣ୍ଡିଙ୍ଗ କରିବେ, ଅଧିକା ଶୁଖିଲା ଲାଗିଲେ ଆଉ ଟିକେ ପାଣି ଦେଇଦେବେ। ଦେଖନ୍ତୁ ଏଇଭଳି ପ୍ରୋସେସ୍‌ରେ ଗୋଟେ ଫାଇନ୍ ପେଷ୍ଟ ବନେଇକିରି ଆପଣମାନେ ରେଡ଼ି କରିପାରିବେ। ତ ଆପଣମାନେ ତ ସୁଜି କାକରା ଅନେକ ଥର ବନେଇ ଖାଇଥିବେ, ଅଟା କାକରା ବନେଇଥିବେ, ମଇଦାରେ କାକରା ବନେଇଥିବେ, କିନ୍ତୁ ଚାଉଳରେ କାକରା ବନେଇକି ଦେଖନ୍ତୁ ଏତେ ସ୍ୱାଦିଷ୍ଟ ଲାଗିବ କି ଫ୍ରେଣ୍ଡସ୍, ମାନେ ସବୁ କାକରାଠୁ ଦେଖିବେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ ଏ ରେସିପିଟା ଖାଇବା ପାଇଁ। ଆଉ ବିନା ପୁରରେ ପ୍ରସ୍ତୁତ କରିବା, କିନ୍ତୁ ଖାଇବା ପାଇଁ ଦେଖିବେ ଭିତରେ ସଫ୍ଟ ରହିବ, ବାହାରେ ପୁରା କ୍ରିସ୍ପି କୁରକୁରେ ରହିବ। ତ ଏମିତିରେ ଛୁଆମାନେ ବି ମାଗି ମାଗି ଖାଇବେ, ଏତେ ସ୍ୱାଦିଷ୍ଟ ଲାଗେ ଏ ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ ଏଠି ତ ପ୍ରଥମେ ଗୋଟେ ଏଠି ମୁଁ କରେଇ ନେଇଗଲି। କରେଇରେ ଗୋଟେ ଗ୍ଲାସ୍ ପାଣି ଏଡ୍ କରିଦେଲି। ଯେହେତୁ ହାଫ୍ ଗ୍ଲାସ୍ ସେଥିରେ ମୁଁ ଚାଉଳ ଏଡ୍ କରିଥିଲି, ତ ହାଫ୍ ଗ୍ଲାସ୍ ଅନୁସାରେ ମୁଁ ପାଣି ଏଡ୍ କରିଥିଲି। ଆଉ ଯେହେତୁ ଗୋଟେ ଛୋଟ ଗିନା ଆମେ ସେଥିରେ ସୁଜି ଏଡ୍ କଲେ, ଆଉ ସୁଜି ଅନୁସାରେ ଆଉ ହାଫ୍ ଗ୍ଲାସ୍ ପାଣି ଏଥିରେ ମୁଁ ଏଡ୍ କରିଦେଲି। ଆଉ ଅଳ୍ପ ଟିକେ ଆମେ ଭଲ ଫ୍ଲେଭର୍ ପାଇଁ ବୋଲି ଅଳ୍ପ ଟିକେ ପାନମଧୁରୀ ଏଡ୍ କରିଦେବା। ଆଉ ଯେତିକି ଆପଣମାନେ ମିଠା ଖାଇବାକୁ ପସନ୍ଦ କରିବେ ସେ ଅନୁସାରେ ଚିନି କି ଗୁଡ଼ ବି ଏଡ୍ କରିପାରିବେ। ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ, କିନ୍ତୁ ଏଠି ମୁଁ ଚିନି କାକରା ହିଁ ପ୍ରସ୍ତୁତ କରିଛି, ଚିନି ଚାଉଳ କାକରା। ତ ଦେଖନ୍ତୁ ପାଣିଟା ପୁରା ଫୁଟି ସାରିବା ପରେ, ଚିନିଟା ପୁରା ମେଲ୍ଟ ହେଇସାରିବା ପରେ କ'ଣ କରିବେ ନା, ଆମେ ଯେଉଁ ବାଟିକି ରଖିଥିଲେ ପେଷ୍ଟରେ, ସେ ପେଷ୍ଟଟାକୁ ଏଡ୍ କରିଦେବା। ଆଉ ଧ୍ୟାନ ରଖିବେ ଚାଉଳ ପେଷ୍ଟଟାକୁ ଅଧିକା ବହଳିଆ କରିବେନି, ନହେଲେ ଗୁଳା ବନିଯିବ, ବିରକ୍ତ ଲାଗିବ। ମାନେ ଯେତେବେଳେ ଜନ୍ତୁଣିଟା ପ୍ରସ୍ତୁତ କରିବେ ତ ଟିକେ ଦେଖିବେ, ମାନେ ଅଧିକ ପତଲା ନେଇ କି ବହଳିଆ ନେଇ ସେଇଭଳି ପ୍ରୋସେସ୍ ଯଦି ରଖିବେ, ଆଉ ଦେଖିବେ ତା ଜନ୍ତୁଣିଟା ବହୁତ ବଢ଼ିଆ ସଫ୍ଟ ବନିକି ରେଡ଼ି ହେବ। ଏମିତି ବନିବ କି ମାନେ ଆପଣମାନଙ୍କୁ ମୁଁ ଆଗକୁ ସେୟାର କରିବି, ଦେଖିବି ଆପଣମାନଙ୍କୁ ଦେଖେଇବି ଜନ୍ତୁଣିଟା କେମିତି କ'ଣ ବନିଛି। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ଲୋ ଫ୍ଲେମ୍‌ରେ ରଖିକିରି ଆମେ ପୁରା ମିକ୍ସ କରୁଥିବା। ଦେଖିବେ ଏଇଭଳି ଲୋ ଫ୍ଲେମ୍‌ରେ ରଖି ମିକ୍ସ କରିବା ଦ୍ୱାରା କ'ଣ ହେବ ନା, ଧୀରେ ଧୀରେ ଜନ୍ତୁଣିଟା ବନିବ। ଆଉ ଯେହେତୁ ଚାଉଳଟା ଟିକେ ସଫ୍ଟ ହେବ, ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଗୁଳା ବନିବନି ଟୋଟାଲ୍ ବି। ଆଉ ଦେଖନ୍ତୁ ଧୀରେ ଧୀରେ ମୁଁ ଆକୁ ରହି ରହି ଟିକେ ମିକ୍ସ କରୁଥିଲି। ଆଉ ଦେଖନ୍ତୁ ପୁରା ଛେନା ଭଳି ହିଁ ପୁରା ଜନ୍ତୁଣିଟା ବନିଛି। ଆଉ କେତେ ସଫ୍ଟ ବନିଛି ଦେଖନ୍ତୁ, ବିଲକୁଲ ବି ଗୁଳା ବନିନି। ଆଉ ସୁଜି ପୁଣି ଅଳ୍ପ ଟିକେ ହିଁ ଆମେ ସେଥିରେ ମିକ୍ସ କରିଛନ୍ତି, ଆଉ ଚାଉଳ ଏଇଠି ଅଧିକା ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଆମ ଜନ୍ତୁଣି ବନି ସାରିବା ପରେ ଆକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍‌କୁ ବାହାର କରିଦେବା। କିଛି ସମୟ ଟିକେ ଥଣ୍ଡା ହେବାକୁ ଦେବା। ଫିର୍ ବି ଗରମ ଅଛି ତ ମୁଁ କ'ଣ କଲି ନା, ଆକୁ ପାଣି ହାତ ହେଇକିରି ଟିକେ ଆକୁ ମିକ୍ସ କରିଦେଉଥିଲି। ଆଉ ଦେଖନ୍ତୁ ଜନ୍ତୁଣିଟା କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି। ତ ଏବେ ଆମେ ପାଣି ହାତ କି ତେଲ ହାତ ହେଇକିରି ଆକୁ ଭଲସେ ଟିକେ ସଫ୍ଟ ବନେଇଦେବେ। ଆଉ ଏମିତିରେ ବି ଜନ୍ତୁଣିଟା ଯେହେତୁ ଭଲ ହେଇଛି, ପୁରା ପରଫେକ୍ଟ ମେଜରମେଣ୍ଟରେ ବନିଛି, ସେଇଥିପାଇଁ ସେ ଟୋଟାଲ୍ ବି ଶୁଖା ବନିନି, ଗୁଳା ବନିନି। ଆଉ ଦେଖନ୍ତୁ ପୁରା ଛେନା ଭଳି ହିଁ ବନିଛି। ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ। ଆଉ ଆକୁ କ'ଣ କରିବେ ନା, ଆପଣମାନେ ଅଧିକା ସମୟ ଆକୁ ଚକଟାଇବାକୁ ପଡ଼ିବନି ବା ଦଳିବାକୁ ପଡ଼ିବନି। ଆପଣମାନେ ସେଥିରୁ ଅଳ୍ପ ଅଳ୍ପ ପୋଷଣକୁ ଆଣିକି ନିଜ ମନ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଯେହେତୁ ଆଜି ଆମେ ଚାଉଳ କାକରା ବନାଉଛନ୍ତି, ତ ଏଇଠି ଆମେ କାକରାରେ ହିଁ ସେପ୍ ଦେବା। ତା ଗୋଲାକାର ସେପ୍ ଦେଇକି ଟିକେ ସେପ୍‌ଟା ବନେଇଦେବା। ପୁରାପୁରି ଇଜି ପ୍ରୋସେସ୍‌ରେ ବନିକି ରେଡ଼ି ହେଇଯିବ। ତ ଆପଣମାନେ ଅନେକ ଥର ଅନେକ ପ୍ରକାର ପିଠା ବନେଇ ଖାଇଥିବେ, କିନ୍ତୁ ଏମିତି ବିନା ପୁର ଦିଆ ଏଇଭଳି କାକରା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପୁର ଦେଇନି, ଆପଣମାନେ ଚାହିଁଲେ ଏଠି ଛେନା ପୁର ଦେଇପାରିବେ, ନଡ଼ିଆ ପୁର ବି ଦେଇପାରିବେ। ତ ଦେଖନ୍ତୁ ସେଇ ଯେମିତି ଆପଣମାନେ କାକରା ବନାଉଛନ୍ତି ସେଇଭଳି ପ୍ରୋସେସ୍‌ରେ ହିଁ ବନେଇକି ରେଡ଼ି କରିବେ। କିନ୍ତୁ ଦେଖିବେ ବିନା ପୁର ଦେଇକିରି ଏଇଭଳି ପ୍ରୋସେସ୍ ଯଦି ବନେଇବେ, ତାହେଲେ ଦେଖିବେ ପୁରା କ୍ରିସ୍ପି ବନିକି ରେଡ଼ି ହୁଏ। ଯଦି ଆପଣମାନଙ୍କୁ ପସନ୍ଦ ପୁର ଦିଆ କାକରା, ତାହେଲେ ପୁର ଦେଇପାରିବେ, ସେମିତି କିଛି ନାହିଁ। ତ ଏବେ କ'ଣ କରିବା ନା, ଆମେ ସେମ୍ ପ୍ରୋସେସ୍‌ରେ ସବୁତକ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ ଗୋଟେ ପିସ୍ ବନି ସାରିବା ପରେ ମୁଁ ଗୋଟେ ପ୍ଲେଟ୍‌ରେ ରଖିଦେଲି। ପୁଣି ଥରେ ଦେଖନ୍ତୁ ସେଥିରେ ଅଳ୍ପ ଟିକେ ପୋଷଣ ନେଇଗଲି। ପୁଣି ଥରେ ତାକୁ କ'ଣ କରିବା ନା, ଗୋଲାକାର ସେପ୍ ଦେଇଦେବା। ଦେଇକିରି ଆକୁ ଆମେ ଟିକେ ଦେଖନ୍ତୁ କାକରାର ସେପ୍ ଦେଇଦେବା, ଦେଇକିରି ଆମେ ରଖିଦେବା। ଆଉ ଦେଖନ୍ତୁ ଏଇଠି ଅଳ୍ପ ଅଳ୍ପ ପୁରା ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଟିକେ ଟିକେ, ଆଉ ପାନମଧୁରୀ ଦେଖାଯାଉଛି। ଏଗୁଡ଼ା ଗୋଲମରିଚ ଗୁଡ଼ାକ ଯେଉଁ ପାଉଡ଼ର ଆମେ ବନେଇଥିଲେ ବା ବାଟିଥିଲେ ଆମେ ସେଇଥିରେ, ସେ ଗୋଲମରିଚ ଟିକେ
ଟିକେ ରହିଛି, ପୁଣି ସେଥିରେ ଅଳେଇଚର ଫ୍ଲେଭର ଆସିବ ଖାଇବା ସମୟରେ, ଆଉ ପାନ ମଧୁରୀର ବି ଫ୍ଲେଭର ଆସିବ ଖାଇବା ସମୟରେ। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ପାଣିରେ ଆମେ ଚିନି ଏଡ଼୍ କଲେ ସେଇଥିରେ ମୁଁ ଲୁଣ ବି ଏଡ଼୍ କରିଦେଇଛି, କିନ୍ତୁ ମୁଁ କଥା କହିବାକୁ ଭୁଲି ଯାଇଥିଲି, ଲୁଣ ବି ଏଡ଼୍ କରିବେ ସ୍ୱାଦ ଅନୁସାରେ। ତ ଜନ୍ତୁଣୀ ବନେଇବା ସମୟରେ ତାପରେ କ'ଣ କରିବା ନା, ଆକୁ ଆମେ କାକରା ସେପ୍ ଦେଇ ସାରିବା ପରେ ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ତାପରେ କ'ଣ କରିବା, ସେଥିରେ ଆମେ କରେଇରେ କିଛି ଆମେ ତେଲ ନେବା। ତେଲ କି ଘିଅ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଛାଣିପାରିବେ। ତେଲଟା ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଯେତିକି ବଡ଼ କରେଇ ନେଇଥିବେ, ଯେତିକି ଆପଣମାନେ ତେଲ ନେଇଥିବେ ସେ ଅନୁସାରେ କାକରାକୁ ସେଥିରେ ଏଡ଼୍ କରିବେ। ଯେହେତୁ ମୁଁ ଛୋଟ କରେଇଟାରେ ବନାଉଛି, ତ ମୁଁ 3ଟା କାକରା ହିଁ ସେଥିରେ ଏଡ଼୍ କରିଦେଲି। ଆଉ ଅଧିକା କାକରା, ଆଉ 4ଟା କାକରା ରହିଯିବ, କିନ୍ତୁ ଅଧିକା ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଭଲସେ ସିଝିବନି ଆଉ ଭାଙ୍ଗିଯିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ବହୁତ ବଢ଼ିଆ କାକରା ବନିକି ରେଡ଼ି ହେବ, ମାନେ ଫୁଲିବ ଏଇ କାକରା ଗୁଡ଼ାକ, ଆଉ କ୍ରିସ୍ପି ବନିକି ରେଡ଼ି ହେବ। ଆଉ ଏଠି ଆମେ ଗ୍ୟାସ୍ ଆଞ୍ଚ ପୁରା ହାଇ ଫ୍ଲେମ୍ରେ ରଖି ହିଁ କାକରା ପ୍ରସ୍ତୁତ କରିବା। ତ ଯେହେତୁ ଏଠି ଆମର ସିଝି ଯାଇଛି, ଜନ୍ତୁଣୀ ଆମେ ବନେଇଛନ୍ତି, କିଛି ସିଝେଇବା ଦରକାର ନାହିଁ, କେବଳ ଆମେ କ୍ରିପ୍ସି କରିବା ବା ଛାଣିବାକୁ ଆମେ ଭଲସେ କ୍ରିପ୍ସି କରିକିରି, ସେଥିପାଇଁ ହାଇ ଫ୍ଲେମ୍ରେ ଯଦି ଛାଣିବେ ତାହେଲେ କ୍ରିପ୍ସି ବନିବ ଆଉ ଖାଇବାକୁ ପୁରା ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ ଏଭଳି ପ୍ରୋସେସ୍ରେ ଓଲଟ ପାଲଟ କରି ଟିକେ ଛାଣିଦେବା, ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତିରେ କାକରା ଦେଖିବେ, ଘରେ ଯଦି ପୁର ଦିଆ କାକରା ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି କାକରା ବନାନ୍ତୁ, ଦେଖିବେ ଘରେ ବି ମାନେ ମାଗି ମାଗି ଖାଇବେ, ଆଉ ଛୁଆମାନେ ତ ଖାସ୍ କରି ମାଗି ମାଗି ଖାଇବେ। ଯେହେତୁ ବହୁତ କ୍ରିପ୍ସି ବନେ, ଆଉ ଦେଖିବାକୁ ବି ପୁରା ସୁନ୍ଦର ଲାଗୁଥିଲା, ଆଉ ଖାଇବାକୁ ପୁରା ସୁପର ଟେଷ୍ଟି ଥିଲା। ତ ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ, କେତେ ବଢ଼ିଆ ଆମର କାକରା ପିଠା ବନିକି ରେଡ଼ି ହେଇଛି। ବହୁତ ସ୍ୱାଦିଷ୍ଟ ଲାଗେ କାକରା, ଏମିତି ତରିକାରେ ଥରେ ବନେଇକି ଦେଖନ୍ତୁ। ତ ସେଇ ପ୍ରୋସେସ୍ରେ ଆମେ ସବୁତକ ଛାଣିକିରି ଏବେ ବାହାର କରିବା। ଏଠି ଦେଖନ୍ତୁ ମୁଁ ଗୋଟେ ଷ୍ଟେନର୍ରେ ଛାଣିଦେଲି, ଯଦି ଏକ୍ସଟ୍ରା ତେଲ ଥିବ ତାହେଲେ ବାହାରି ପଡ଼ିବ। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ସେମ୍ ପ୍ରୋସେସ୍ରେ ସବୁ ଆମେ ଛାଣିକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ ଗୋଟେ ଷ୍ଟେପ୍ ବନିକି ରେଡ଼ି ହେଇଗଲାଣି, ଆଉ ଗୋଟେ ଷ୍ଟେପ୍ ବି ଆମେ ସେଥିରେ ଏଡ଼୍ କରିଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସିଝେଇକିରି ୟାକୁ ଆମେ ବାହାର କରିଦେବା ପୁଣି ଥରେ ଷ୍ଟେନର୍କୁ। ତ ସେମ୍ ପ୍ରୋସେସ୍ ସବୁତକ ମୁଁ ଏଠି ବନେଇକି ରେଡ଼ି କଲି। ଆଉ ଗୋଟେ ଦେଖନ୍ତୁ ହାଫ୍ ଗ୍ଲାସ୍ ଚାଉଳରେ ଆଉ ଗୋଟେ ଛୋଟ ଗିନା ସୁଜିରେ କେତେ ସାରା ପୁରା କାକରା ବନିକି ରେଡ଼ି ହେବ। ଚାଲନ୍ତୁ ଆପଣମାନଙ୍କୁ ଆଗକୁ ସେୟାର କରିବି, କିନ୍ତୁ ଏଇଭଳି ସେମ୍ ପ୍ରୋସେସ୍ ସବୁତକ ବନେଇକି ରେଡ଼ି କରିଦେବା। ରେଡ଼ି କରିକିରି ଆମେ କ'ଣ କରିବା ନା, ଗୋଟେ ଆମେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ ଏଠି ଗୋଟେ ମୁଁ ଥାଳି ନେଇଯାଇଛି, ତ ସେଇ ଥାଳିରେ ଆମେ କାକରାକୁ ରଖିବା, ଆଉ ପୁଣି ଥରେ ଆଉ ବାକି କାକରାକୁ ବି ବନେଇକି ରେଡ଼ି କରିବା। ତ କେତେ ବଢ଼ିଆ ଦେଖାଯାଉଛି, ଆଉ ଦେଖନ୍ତୁ କେତେ କ୍ରିପ୍ସି ବି ବନିଛି, ବହୁତ ସ୍ୱାଦିଷ୍ଟ ଲାଗେ ଏ ରେସିପିଟି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍‌କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ ପୁରା ଥାଳିଏ କାକରା ବନିକି ରେଡ଼ି ହେଲା। ତ ଯଦି ପିଠା ଖାଇବାକୁ ଇଚ୍ଛା ହେଉଛି, ଝଟପଟ ଯଦି ବନେଇବାର ଅଛି, ତାହେଲେ ଏଇ ରେସିପିଟା ବନାନ୍ତୁ, ଘରେ ଖାଆନ୍ତୁ, ଦେଖିବେ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ଘରେ ବି ସମସ୍ତେ ପସନ୍ଦ କରିବେ। ଆଉ ଦେଖନ୍ତୁ ଗୋଟେ ପିଠାକୁ ଆପଣମାନଙ୍କୁ ପୁରା ପାଖରୁ ଦେଖଉଛି, ପୁରା କ୍ୟାମେରା ସାମ୍ନାରୁ ଦେଖଉଛି, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି। ବାହାରୁ ପୁରା କ୍ରିପ୍ସି ରହିଛି, ଆଉ ଦେଖନ୍ତୁ ଫୁଲିଛି ବି କାକରାଟା ପୁରୀ ଭଳି, ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ଏମିତି ଯଦି ଫୁଲିକିରି ଯଦି କାକରା ବନିବ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ ଆପଣମାନଙ୍କୁ ଖଣ୍ଡ କରି ବି ଦେଖେଇଥିଲି କେମିତି କ'ଣ ବନିଛି। ତ ବିନା ପୁରରେ ଆମେ ବନେଇଛନ୍ତି, ଆଉ ବହୁତ ବଢ଼ିଆ ବି ଟେଷ୍ଟି ଲାଗେ ଏଇ ରେସିପିଟି। ତ ଆପଣମାନେ ବି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ମୋତେ ବି ଖୁସି ଲାଗିବ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।